ଅଲେଖ ତମ କେତେ ଥର ମନା କରିଛି ମତେ ବାର ବାର ଫୋନ କରିବୁନୁ। ଅନେକ ତୁ ଗୋଟାଏ ପରେ ଗୋଟାଏ ମାଇକ ବିଦା କରିବୁ। ମୁଁ କଣ ଠିକା ନେଇକି ତୋତେ ମାଇକ ଦେବି ନା? ଟଙ୍କା ନ କଣ ପାଟିରୁ ବାହାରିଥିଲା। ଖାଲି ତୋର ମୋର ସାଙ୍ଗ ବୋଲି ତୋ ଘର ବିଶ୍ୱାସ ସେଇଥିପାଇଁ ତ ମାଇକ ଯୋଗେଇ ଚାଲିଛି। ଝିଅ ବାଲା ପୁରା ତମ ଗୋଡରେ 10 ମିନିଟ୍ ହେଲା ତତେ କହିଥିଲି ଜଳ ଛାଣିବା ପାଇଁ। ହଁ 2 ମିନିଟ୍ରେ ତମ ଘରେ ପହଞ୍ଚୁଛି। ଫୋନ ରଖ। ଯଦି ଆଉ ଥରେ ଶଳା ଫୋନ କରିବୁ ଫୋନକୁ ବାଡେଇ ଫଟାଇ ଦେବି ନହେଲେ ତ ମୁଣ୍ଡ ତଳା ଫଟେଇଦେବି। ଆଚ୍ଛା ମଉସା ତୋ ମା କହିତା ନା। ଏଇ ବାପା ବିଜୟ ତୁ କେତେବେଳେ ଭୁବନେଶ୍ୱର ଆସିଲୁ? ସେ ବାଜ୍ୟ କଥା ବନ୍ଦ କରି ମତେ ଆଗ କୁହ କାହିଁକି ମୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେଲ? ଭଲ କଥା କହୁଛୁ। ଆଉ ଇରେ ମୁଁ ତ ଭଉଣୀ ଜୀବନକୁ ନଷ୍ଟ କରିଦେଲି? ଇରେ ବ୍ୟାଙ୍କ ଚାକିରିଆ ଜ୍ୱାଇଁ ଖଣ୍ଡକ ଯୋଗାଡ଼ କରିକି ଦେଇଥିଲି। କଣ ଅସୁବିଧା ହେଇଛି କହିଲୁ? ତମେ ଟଙ୍କା ଲୋଭରେ ମୋ ଭଉଣୀକି ଗୋଟେ କଂସେଇ ଘରକୁ ପଠେଇ ଦେଇଛ। ବାପା ତୋର ଆଣ ଖାଇକିରି କହୁଛି ସେମାନେ ମତେ ଟଙ୍କାଟିଏ ବି ଦେଇନାହାନ୍ତି। ବିଶ୍ୱାସ କରିବୁନି ତାଙ୍କ ରିସେପସନ ଭୋଜିକି ଡାକିଥିଲେ। ମୁଁ ଚିନ୍ତା କଲି ଭଲ କିରି ମଟନ ଫଟନ ଖାଇବି ମଦ ଫଦ ପିଇବି ଆଉ ଭଲ ବି ଡାକି କରିବି। ମଟନ ଖାଇବା ତ ମୋ ଭାଗ୍ୟରେ ନାହିଁ। ମଟନ ବଦଳରେ ଯାହା ଖାଇଲି ମୋ 14 ପୁରୁଷ ଯାଇ ମନେ ରହିବ। ଛାଡ ସେଗୁଡାକ କହିକି କେତେ ଲାଭ କଣ? ଆଚ୍ଛା ବାପା କଣ ହେଇଥିଲା କହିଲି ତୋ ଭଳିର ଅସୁବିଧା କଣ? ତମେ ସବୁ ଜାଣିଛ ବାପା ରେ ତୁ ଜାଣିଥବୁ। ମତେ ମୋ ଘରକୁ 8-10 ଥର ଯିବା ଭିତରେ ଦେଖିଥବୁ ମାଉସୀ ମାନଙ୍କର ନାହିଁ। 3ଟା ମାଉସୀ ମତେ ବାହା ହେଇଥିଲେ କୁଆଡେ ଛାଡିକିରି ପଳେଇଲେ। ଏଇ 2-3 ଦିନ ତଳେ ଗୋଟେ 4 ନମ୍ବର ମାଉସୀ ଯୋଗାଡ଼ କରିକି ବାହା ହେଇଛି। ତା ସାଙ୍ଗରେ କେମିତି ଚତୁର୍ଥୀ କରି ସେଇଥିରେ କେବଳ ମୋ ମୁଣ୍ଡ ଅଛି ଆଉ କୋଉଥିରେ ମୋ ମୁଣ୍ଡ ନାହିଁ। ଆଚ୍ଛା କହିଲୁ କଣ ତ ଭଉଣୀର ଅସୁବିଧା ହେଇଛି? ତା ସ୍ୱାମୀ ତାକୁ ଛାଡି ଚାଲି ଯାଇଛି। ତା ସ୍ୱାମୀ କାହିଁ ଛାଡିଗଲା? କଣ ଅସୁବିଧା ହେଇଛି? ମୋ ଭଉଣୀ କି ବାହା ଆଗରୁ ସେ ଆଉ ଗୋଟେ ଝିଅକୁ ଭଲ ପାଉଛି। ସେଇ ଝିଅକୁ ବାହା ହେଇ ସେ ଆଉ କୋଉଠି ରହୁଛି? ତା ଠିକଣା ପାଇଲେ ତ? ଯଦି ଠିକଣା ପାଇଲୁନି ତା ଫୋନ ନମ୍ବର ତୋ ପାଖରେ ଥିଲା ତୁ ତାକୁ ମୋବାଇଲ ସୁଇଚ ଅଫ୍। ଯଦି ତା ଫୋନ ଟା ସୁଇଚ ଅଫ ସିଧା ତା ବ୍ୟାଙ୍କ ଦେଖିଥିଲୁ ବ୍ୟାଙ୍କକୁ ପଳେଇଲୁନି? ଚାକିରି ସେ ରିଜାଇନ କରିଦେଇଛି। ଚଣ୍ଡାଳିଆ କାମ କରିଛି। ସେଟା ବ୍ୟାଙ୍କ ଚାକିରି ଭଳିଆ ଚାକିରି ତାକୁ କୋଉ ଗୋଟେ ଝିଅକୁ ଲାଇନ ମାଇଲା ତାକୁ ଚାକିରି ଛାଡ଼ିଦେଲା। ହଉ ଏ ଜନା